Good morning everyone. ଆଜି ଓଡ଼ିଆର ଛୋଟରୁ ବଡ଼ ପାଠ କବିତାଟି ପଢ଼ିବା। ତ ଛୋଟରୁ ବଡ଼, ଅର୍ଥାତ୍ ଛୋଟଟା କିପରି ତା'ର କ'ଣ କାମ ଲାଗି ସେ କିପରି ବଡ଼ ହୋଇପାରେ। କାନନେ ଫୁଟି ଛୋଟ ଫୁଲଟି ବିତରି ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକ ବରଷ ମାସ। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ତେଜସ୍ୱିନୀ। କାନନେ ଫୁଟି ଛୋଟ ଫୁଲଟି ବିତରି ଯାଏ ବାସ। କାନନେ ମାନେ କ'ଣ ନା ବଣ। ବଣରେ ଛୋଟ ଫୁଲଟି ଫୁଟିଲେ ମଧ୍ୟ ତା'ର କ'ଣ କାହା ଦ୍ୱାରା ସେ ସୁବାସ ପ୍ରତିଷ୍ଠା କରିପାରିଥାଏ ନା ତା'ର ସେ ବାସ୍ନା ଦ୍ୱାରା। ସେ ଚାରିଆଡ଼େ ତା'ର ବାସ୍ନା ପ୍ରସ୍ଫୁଟିତ ହେବା ଦ୍ୱାରା ଚାରିଆଡ଼େ ଲୋକଙ୍କର ମନକୁ ଆକର୍ଷଣ କରିଥାଏ। ତ ସେ ବଣରେ ଫୁଟିଲେ ମଧ୍ୟ, ଛୋଟ ଫୁଲଟି ବଣରେ ଫୁଟିଲେ ମଧ୍ୟ ସେ ଚାରିଆଡ଼େ ନିଜର ବାସନା ଦ୍ୱାରା ସେ ଲୋକଙ୍କୁ ଆକୃଷ୍ଟ କରିଥାଏ। ସେହିପରି ଛୋଟ କୂଅଟି ଯୋଗାଏ ଜଳ ଲୋକ ବରଷ ମାସ। ଛୋଟ କୂଅଟିଏ ହେଲେ ମଧ୍ୟ ସେ ଲୋକଙ୍କର ତୃଷା ମେଣ୍ଟାଇଥାଏ। କେବେ ନା ଗୋଟିଏ ନାହିଁ, ଦୁଇ ଦିନ ନାହିଁ, ସେ ବର୍ଷ ବର୍ଷ ସେ ଲୋକଙ୍କୁ ଜଳ ଯୋଗାଇଥାଏ। ଜଣେ ନାହିଁ, ଦୁଇ ଜଣ ନାହିଁ, ଯେତେ ଲୋକ ଚାହିଁବେ ସେଇ ଜଳ କ'ଣ କରିଥିବେ, ସେ କୂଅରୁ ଜଳ ନେଇକରି ନିଜର ତୃଷା ମେଣ୍ଟାଇଥାନ୍ତି। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ତେଜସ୍ୱିନୀ। ତ କ୍ଷୁଦ୍ର ଏକ ପ୍ରଦୀପ ଶିଖା ଅନ୍ଧାର ପାଇଁ, ତମସା ମାନେ ଅନ୍ଧକାର। ଅନ୍ଧକାରକୁ ଆମେ ଯେତେବେଳେ ରାତି ଅନ୍ଧକାର ହେଇଯାଏ, ସେତେବେଳେ କ୍ଷୁଦ୍ର ଗୋଟେ ଛୋଟ ଦୀପଟେ, କିଛି ନଥିଲେ ମଧ୍ୟ ଛୋଟ ଦୀପଟେ ଆମେ ଯଦି ଜାଳିଦେବା, ଆମର ଯେଡ଼େ ବଡ଼ ଅନ୍ଧକାର ଘର ହେଇଥିଲେ ମଧ୍ୟ ସେ ଘରଟି ତା'ର ଛୋଟ ଛୋଟ କ୍ଷୁଦ୍ର ଆଲୋକରେ ସେ ଘରଟିକୁ ଉଜ୍ଜଳ କରିପାରିଥାଏ। ତ କ୍ଷୁଦ୍ର ଏକ ପ୍ରଦୀପ ଶିଖା, ଦୀପର ଛୋଟ ଶିଖାଟିଏ ସେ କ'ଣ କରେ ନା ଆମର ଅନ୍ଧକାରକୁ ଦୂର କରିପାରିଥାଏ। ତ କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ତେଜସ୍ୱିନୀ। ଛୋଟ ଛୋଟ ଧୀରେ ଧୀରେ ଝିପ୍ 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 ବର୍ଷା ହେବ, ବର୍ଷା ଲାଗି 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 ସେ କ'ଣ ନା ପ୍ରବଳ ତେଜସ୍ୱିନୀ ବା ବହୁତ ବଡ଼ ନଦୀରେ ସେ ପରିଣତ ହୋଇପାରିଥାଏ। ପୁଲକ ତାର ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷେ ଜନ ମନେ, ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। ପୁଲକ, ପୁଲକ ମାନେ କ'ଣ? ପୁଲକ ମାନେ ଆନନ୍ଦ ଉଲ୍ଲାସ ଆଣିବ। ମନରେ କ'ଣ ଆନନ୍ଦ ଆଣେ? କ୍ଷୁଦ୍ର ଏକ ଛୋଟ ଗୀତଟି ହେଇଥିବ ମଧ୍ୟ, ଯେତେ ଦୁଃଖୀ ମନ ହେଇଥିବ, ଯାହାର ଯେତେ ଦୁଃଖ ମନ ଦୁଃଖ ହେଇଥିବ, ଗୀତ ଶୁଣିଥିଲେ ମଣିଷର ମନ ଶାନ୍ତି ପାଇଥାଏ। ତ ପୁଲକ ଆଣେ କ୍ଷୁଦ୍ର ଗୀତି, ଛୋଟ ଗୀତଟେ ହେଲେ ମଧ୍ୟ ଲକ୍ଷ ଲକ୍ଷ ଲୋକଙ୍କ ମନରେ ସେ କ'ଣ ଆଣିଥାଏ? ଆନନ୍ଦ ଭରି ଦେଇଥାଏ। ଅମିୟ ଢାଳେ ଲଳିତ ସୁର ବିଧୁର ବହୁ ପ୍ରାଣେ। ବିଧୁର ମାନେ କ'ଣ? କାତର। କାତର ମାନେ ଯେଉଁମାନେ ଯେଉଁମାନଙ୍କୁ କାତର ହେଇକରି ଥିବେ, କୌଣସି ପାଉନଥିବେ, ସେମାନେ କ'ଣ ହୁଅନ୍ତି? ଅମିୟ ଢାଳେ। ଅମିୟ ମାନେ କ'ଣ? ଅମୃତ। ଅମୃତ କେଉଁଟା ଢାଳେ ନା ଲଳିତ ସ୍ୱର, ଗୋଟେ ସୁନ୍ଦର ସ୍ୱରଟେ। ଯଦି ନିଜେ ଯେତେ ମନ ଦୁଃଖରେ ଭସିଥିବ ମଧ୍ୟ ସେ ଯଦି ଭଲ ଗୀତଟେ ଶୁଣିଦେବ, ତାହେଲେ ମନ କ'ଣ ହେଇଯିବ ନା ଆନନ୍ଦିତ ହେଇଯିବ, ସେଇ ଦୁଃଖରୁ ସେ ଘୁଞ୍ଚି ଆସିଥାଏ। କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳଧାରା, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣୁଛି ବସୁନ୍ଧରା। କ୍ଷୁଦ୍ର ଏକ ତରଣୀ, ତରଣୀ ମାନେ କ'ଣ? ତରଣୀ ମାନେ ହେଉଛି ଡଙ୍ଗା। ଡଙ୍ଗା, ଛୋଟ ଡଙ୍ଗାଟେ ହେଲେ ମଧ୍ୟ କ୍ଷୁଦ୍ର କ୍ଷୁବ୍ଧ ଜଳଧାରା, ନଦୀମାନଙ୍କରେ ଆମେ କ'ଣ କରିବା, ଯଦି ଛୋଟ ଛୋଟ ତରଣୀ, ଛୋଟ ମାନେ ତରଣୀ ମାନେ ଡଙ୍ଗା, ଡଙ୍ଗାରେ ଆମେ କ'ଣ କରୁଥିବୁ ନା ଲୋକ କ'ଣ କରିଛନ୍ତି ନା ଗୋଟିଏ କୂଳରୁ ଅନ୍ୟ କୂଳକୁ ଯାଇପାରିଥାନ୍ତି। ତ କ୍ଷୁଦ୍ର ଏକ ତରଣୀ ଲଙ୍ଗେ କ୍ଷୁବ୍ଧ ଜଳଧାରା, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣୁଛି ବସୁନ୍ଧରା। ବସୁନ୍ଧରା ମାନେ ପୃଥିବୀ। କ୍ଷୁଦ୍ର ମଣିଷ ଏକ ସବୁଠୁ କ୍ଷୁଦ୍ର ଜୀବ, ପୃଥିବୀରେ ସବୁଠୁ କ୍ଷୁଦ୍ର ଜୀବ ହେଉଛି ମଣିଷ। କିନ୍ତୁ ତାର ଯେଉଁ ବୁଦ୍ଧି ଅଛି, ତାର ଯେଉଁ ବୁଦ୍ଧି ବଳରେ ସେ କ'ଣ କରୁଛି? ସାରା ବସୁନ୍ଧରାକୁ ଜିତି ପାରୁଛି। ଆଜି ଯେମିତି ମଣିଷ କ'ଣ କରୁଛି ନା ଚନ୍ଦ୍ରରେ ମଧ୍ୟ ଯାଇକରି ପହଞ୍ଚି ପାରୁଛି, ବିଭିନ୍ନ ପ୍ରକାର ଗ୍ରହ, କେଉଁଠିକି ଗ୍ରହରେ ମଣିଷ ଜୀବନଯାପନ କରିପାରିବ କି ନାହିଁ ତାହା ସେ ଖୋଜିକିରି ବାହାର କରିପାରୁଛି। ତ ମଣିଷ ଯଦିଓ ସେ କ୍ଷୁଦ୍ର ଅଟେ, ତଥାପି ତା'ର ବୁଦ୍ଧି ଆଉ ବଳରେ ସେ ନିଜର ବୁଦ୍ଧି ଦ୍ୱାରା, ବଳ କେବେ ଦେହର ସ୍ୱାସ୍ଥ୍ୟକୁ ଦେଖାଯାଏନି, ବଳ କେଉଁଠି ବୁଦ୍ଧିର ବଳକୁ ଦେଖାଯାଏ। ଯଦି ମଣିଷର ଠିକ୍ ବୁଦ୍ଧି ଅଛି, ସେ କ'ଣ କରିବ? ଯେତେ ବଡ଼ ଅସୁବିଧାରେ ହେଲେ ମଧ୍ୟ ସେ ନିଜକୁ ସେଇ ସମସ୍ୟାର ସମାଧାନ କରିପାରିବ ସେ। ତ ବସୁନ୍ଧରା, ବସୁନ୍ଧରା ନା ପୃଥିବୀ। ପୃଥିବୀରେ ସେ କ'ଣ, ମାଟି ତଳେ କ'ଣ ଅଛି, ଆକାଶରେ କ'ଣ ଅଛି, ସେ ମଣିଷ ପୃଥିବୀରେ କ'ଣ କରିପାରିଲେ ନିଜେ ପ୍ରତିଷ୍ଠା କରିପାରିବ, ନିଜର ବିଜ୍ଞାନ ବଳରେ, ନିଜର ବୁଦ୍ଧି ବଳରେ ସେ କ'ଣ କରିଛି? ସାରା ପୃଥିବୀକୁ ସେ ଜିଣି ପାରିছে। ସେ ହୁଏ ବନେ ବିରାଟ ତରୁ, ସେ ହୁଏ ବନେ ବିରାଟ ତରୁ ଯେ ଥିଲା ଦିନେ ସାନ, ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ। ଯିଏ ସେ ହୁଏ ବନେ ବିରାଟ ତରୁ। ବିରାଟ ତରୁ ବୋଲେ କ'ଣ? ତରୁ ମାନେ ବୃକ୍ଷ। ଛୋଟ ବନଟାରେ ଗୋଟେ ଗୋଟେ ଛୋଟ ଛୋଟ ଗଛ ହେଇଥିବ, ଗଛ ବଢ଼ି ବଢ଼ିକିରି ଯେତେବେଳେ ବଡ଼ ହେଇଯିବ, ସେ କ'ଣ ହେଇଯିବ? ଯେଉଁ ଛୋଟ ଥିଲା ସିଏ ଧୀରେ ଧୀରେ ବଡ଼ ହୋଇକରି ବଣରେ ପରିଣତ ହୋଇଥାଏ। ସେମିତି ଛୋଟ ଶିଶୁଟି ଧୀରେ ଧୀରେ ଜନ୍ମ ହୋଇକରି ଛୋଟ ଶିଶୁ ହେଇଥିବ, ମା କୋଳରେ ବଢ଼ିଥିବ, କିନ୍ତୁ ଧୀରେ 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 ବଡ଼ ହୋଇକରି ସେ କ'ଣ କରିବ? ଦେଶ ଓ ଜାତିର ସମ୍ମାନ ରକ୍ଷା କରିବ। ଦେଶ ପାଇଁ ସେ ଲଢ଼େଇ କରିବ। ଦେଶ ପାଇଁ ବିଭିନ୍ନ ପ୍ରକାର ଖେଳ ହେଉ କିମ୍ବା ଯେକୌଣସି ଦିଗରେ ମଧ୍ୟ ସିଏ ନିଜର କୃତିତ୍ୱ ଅର୍ଜନ କରିକି ଦେଶ ଓ ଜାତିର ମାନ ବଢ଼େଇ ପାରିବ। କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ, ସାଧନ ବଳେ ଶକତି ଯୋଗେ ବିକାଶ ଲଭେ ସେହୁ। ତ କ୍ଷୁଦ୍ର ଯାହା, ଯେଉଁଟା ଆମେ କ୍ଷୁଦ୍ର ବୋଲିକିରି ଭାବୁଛୁ, କିନ୍ତୁ ତ ସେ କ'ଣ କରିବ? ତା'ର ସମ୍ଭାବନା ସେ କ'ଣ କରେ? କ୍ଷୁଦ୍ର ଯାହା ନିହିତ ତହିଁ, ଯେଉଁଠି କ୍ଷୁଦ୍ର ବୋଲି ଭାବୁଛି ସେଠି କ'ଣ ହେଇଛି ନା ବହୁତ ବଡ଼ ବଡ଼ ଜିନିଷ ସାଧିତ ହେଇଛି। ଯେମିତିକିରି ମଣିଷ, ମଣିଷ ଛୋଟ ହେଲେ ମଧ୍ୟ କେମିତି ବହୁତ ବଡ଼ ପୃଥିବୀ, ଏଡ଼େ ବଡ଼ ପୃଥିବୀକୁ ସେ କ'ଣ କରିଛି? ନିଜର କରିପାରୁଛି, ନିଜର ଆୟତ୍ତର କରିପାରୁଛି। ସେମିତି ଛୋଟ ଶିଶୁଟି ଧୀରେ ଧୀରେ ବଡ଼ ହେଇକରି ନିଜର ବୁଦ୍ଧି ବଳରେ ସାରା ପୃଥିବୀକୁ ସେ ବଡ଼, ସେ ସାରା ପୃଥିବୀକୁ ନିଜର ଆୟତ୍ତ କରିପାରୁଛି ଆଉ ନିଜର ଦେଶ ଓ ଜାତି ପାଇଁ ସେ ମାନ ରକ୍ଷା କରିପାରୁଛି। ସାଧନା ବଳେ ଶକ୍ତି ଯୋଗେ ବିକାଶ ଲଭେ ସେହୁ। ନିଜର ସାଧନା ଆଉ ଶକ୍ତି ବଦଳରେ କ'ଣ କରିବ? ଶକ୍ତି ଥିଲେ କ'ଣ କରିବ ନା ଯେତେ ବଡ଼ ବିପଦକୁ ହେଲେ ମଧ୍ୟ ସେ ଟଳାଇ ଦେଇପାରିବ, ବିକାଶ ପଥରେ ସେ ଅଗ୍ରସର ହୋଇପାରିବ। ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ, ଯୁକ୍ତ ହୋଇ ବାହୁର ବହୁର ସାଥେ ଦିଗ୍ବଳୟ ଛୁଟେ। ହେଲେ ବି ଛୋଟ ଶକତି ତାର, ଛୋଟ ଶକ୍ତି ହେଲେ ମଧ୍ୟ ସେ କ'ଣ ହେବ ନା ଦିନେ ନା ଦିନେ ନିଜର କାମ ଦ୍ୱାରା, ନିଜର କୃତିତ୍ୱ ଦ୍ୱାରା ସେ ସାରା ପୃଥିବୀକୁ ସେ ବଡ଼ ହେଇପାରିବ, ନିଜ ପୃଥିବୀରେ ବଡ଼ ହେଇପାରିବ। ଯୁକ୍ତ ହୋଇ ବହୁର ସାଥେ ଦିଗ୍ବଳୟ ଛୁଟେ। ଯୁକ୍ତ ମାନେ କ'ଣ? ଯୁକ୍ତ ମାନେ ଯୋଗ ହୋଇକରି। ବହୁର ସାଥେ ସେ କ'ଣ କରିବ ନା ନିଜର ଉଦ୍ୟୋଗ ଦ୍ୱାରା ସେ କ'ଣ କରିବ? ଚାରିଆଡ଼େ ସେ ପ୍ରସ୍ଫୁଟିତ ହେଇପାରିବ। ଛୋଟ ହେଲେ ମଧ୍ୟ ସେ କ'ଣ କର, ନିଜର ଶକ୍ତି ଓ ସାଧନା ଦ୍ୱାରା ସେ ଅଗ୍ର ଅନ୍ୟକୁ ଆୟତ୍ତ କରିପାରିବ ଏବଂ ସେ କ'ଣ ହୋଇପାରିବ? ସାଧନାର ଶକ୍ତିପୀଠରେ ସେ ପ୍ରତିଷ୍ଠିତ ହୋଇପାରିବ। ତେଣୁ ନିଜକୁ କେବେ ମଧ୍ୟ ଆମେ ଛୋଟ ଭାବିବା ଉଚିତ ନୁହଁ, କାରଣ ଛୋଟ ଭିତରେ ବିରାଟ ଲୁଚି ରହିଥାଏ। ଛୋଟ ବି ତାକୁ ହିଁ ଆମେ ପ୍ରସ୍ଫୁଟିତ କରିବାକୁ ପଡ଼ିବ, ବାହାର କରିବାକୁ ପଡ଼ିବ, ତେବେ ଯାଇକରି ଆମେ ଜଗତରେ ପ୍ରତିଷ୍ଠିତ ହେଇପାରିବା। ଠିକ୍ ଅଛି, ଓକେ, thank you.